ଧରା ପଡ଼ିଲା ରଙ୍ଗିଲା ବାବାଙ୍କ କଳାକୃତି। କାର୍ରୁ ମିଳିଲା ଯୌନ ସମ୍ବନ୍ଧିତ ଅସଙ୍ଗତ ଜିନିଷ। ଗିରଫ ହେଲେ ବାବା, ଗୋଟେ ପରେ ଗୋଟେ ଧରା ପଡ଼ୁଛନ୍ତି ଭଣ୍ଡ ବାବା। ବାବା ନାଁରେ କଳଙ୍କ ସାଜୁଛନ୍ତି ଭଣ୍ଡ ସାଧୁ। ଏମିତି ବହୁତ ରଙ୍ଗିଲା ବାବା ଆଗରୁ ଧରା ପଡ଼ିଛନ୍ତି, କିନ୍ତୁ ଏମିତି ଭଣ୍ଡାମିର ନାଁ ଥମିବାର ଲାଗୁନାହିଁ। ତେବେ ଆଜି ପୁଣି ଏକ ରଙ୍ଗିଲା ବାବା ଧରା ପଡ଼ିଛନ୍ତି। ଯୁବତୀଙ୍କୁ ଅପହରଣ ମାମଲାରେ ଗିରଫ ହେଲେ ରଙ୍ଗିଲା ବାବା। ବାବାଙ୍କ ଆଶ୍ରମ ଘେରାଉ କରି ବାହାର ବିର୍ଲା ଆଶ୍ରମରୁ ବାବାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ସୂଚନା ଅନୁଯାୟୀ ଅପହୃତା ଯୁବତୀଙ୍କ ପିତା ଥାନାରେ ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ପୋଲିସ ଘଟଣାର ତଦନ୍ତ କରି ସଦର SDPO ବିଭୂତିଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ତିଗ୍ରିଆ ଥାନା ପୋଲିସ ମିଳିତ ସହାୟତାରେ ରଙ୍ଗିଲା ବାବା ଓରଫ କୈବଲ୍ୟ ଜାନିଙ୍କୁ ଗିରଫ କରିବା ସହ ଏକ କାର୍ ମଧ୍ୟ ଜବତ କରିଛି। ରଙ୍ଗିଲା ବାବା କହିବା ଅନୁସାରେ ସେ ଝିଅକୁ ଗତ 5 ବର୍ଷ ହେବ ଜାଣିଛନ୍ତି ଏବଂ ସେ ଝିଅର ପରିବାର ଲୋକ ମଧ୍ୟ ବାବାଙ୍କ ଆଶ୍ରମକୁ ଆସିଥାନ୍ତି, କିନ୍ତୁ ବାବା ନିଜେ ଏହି ଅଭିଯୋଗ ବିଷୟରେ କିଛି ଜାଣିନାହାନ୍ତି। ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ। କାହା ପରିବାର? ଏଇ ଯୋଉ ଝିଅର ପରିବାର 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କଣ ବୁଝେଇବି, ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇ କଣ, ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଲି, ମୁଁ କିଛି ବୁଝେଇ ପାରିବି, ଯାହା ବୁଝେଇ ଆପଣମାନେ ହିଁ ବୁଝେଇ। ଏନେଇ ଏକ ଗାଡି ଜବତ ହେବା ସହ କାର୍ଟିରୁ କିଛି ଅସଙ୍ଗତ ଯୌନ ଉଦ୍ଦୀପକ ଟାବ୍ଲେଟ, କିଛି ଅସଙ୍ଗତ ଫଟୋ ଏବଂ ଏକ ଜିନ୍ସ ପ୍ୟାଣ୍ଟ ପାଇଥିବାର ସୂଚନା ମିଳିଛି। ତେବେ ଘଟଣାଟି କେତେଦୂର ସତ ଏବଂ ବାବାଙ୍କ କଥାରେ କେତେ ସତ୍ୟତା ରହିଛି, ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଆ।